ବଡ଼ ସଫଳତା। ଲୁଗା ଦୋକାନରୁ ଲୁଟ୍ ଘଟଣାରେ ପାଞ୍ଚ ଅଭିଯୁକ୍ତ ଗିରଫ। ଚାରୋଟି ବାଇକ୍, ଚାରୋଟି ମୋବାଇଲ ସହ 32,000 ଟଙ୍କା ଜବତ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ କବି ସୂର୍ଯ୍ୟନଗରର ଜଣାଶୁଣା ଲୁଗା ବ୍ୟବସାୟୀ ଆଲାଡୁ ନାଗେଶ୍ୱର ପାତ୍ରଙ୍କ ଦୋକାନରେ ଗତ ସେପ୍ଟେମ୍ବର 21 ତାରିଖ ଦିନ ଦ୍ୱିପ୍ରହରରେ ମାରଣାସ୍ତ୍ର ଦେଖାଇ 1.5 ଲକ୍ଷ ଟଙ୍କା ଲୁଟ୍ କରି ଅଭିଯୁକ୍ତମାନେ ବାଇକ୍ରେ ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଶ୍ରୀ ପାତ୍ର କବି ସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ପପୁ ନାହକ ଓରଫ ଗେଣ୍ଡୁ, ସୁମନ ନାହକ, ଏ ନରେଶ ଆଚାରୀ ଓରଫ ନାରସୁ, କାହ୍ନୁ ପଟ୍ଟନାୟକ ଓ କେ ରାଜେଶ ଆଚାରୀ ପ୍ରମୁଖ ପାଞ୍ଚ ଜଣଙ୍କୁ ଗିରଫ କରିବା ସହ ସେମାନେ ବ୍ୟବହାର କରୁଥିବା ଚାରୋଟି ବାଇକ୍, ଚାରୋଟି ମୋବାଇଲ, ଦୁଇଟି ଖଣ୍ଡା ଓ ନଗଦ 32,000 ଟଙ୍କା ଜବତ କରିଛି। କବି ସୂର୍ଯ୍ୟନଗର ଥାନା କେସ୍ ନମ୍ବର 261/20, ଦଫା 394ରେ ମାମଲା ରୁଜୁ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏସ୍ଡିପିଓ ସୀମା ସ୍ୱାଇଁ ଓ ଥାନା ଅଧିକାରୀ ପ୍ରଭାସ ସାହୁ ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।